ଜୟ ଜଗନ୍ନାଥ। ସ୍ୱାମୀଙ୍କ ସହିତ ସ୍ତ୍ରୀ ସବୁବେଳେ ଝଗଡ଼ା କରି କୁହନ୍ତି, ତମ ବାପା ବୁଢ଼ା ହୋଇଗଲେଣି, ତାଙ୍କୁ ବୟସ ହୋଇଗଲାଣି, ସେ ନିଜ କାମ ନିଜେ କରିପାରୁନାହାନ୍ତି, ମୁଁ ତାଙ୍କର ସେବା ଆଉ କରିପାରିବି ନାହିଁ। ତୁମେ ଯଦି ତାକୁ ଆଶ୍ରମରେ ଛାଡ଼ିବ ତାହେଲେ ମୁଁ ତୁମ ପାଖରେ ରହିବି, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ପୁଅ ଏକଥା ଶୁଣି ମନ ଦୁଃଖ କଲେ, ନିଷ୍ପତ୍ତି ନେଲେ ଯେ ବାପାଙ୍କୁ ନେଇ ଆଶ୍ରମରେ ଛାଡ଼ିଦେବି। ସେଇଆ କଲେ, ବାପାଙ୍କୁ ଆଶ୍ରମରେ ଛାଡ଼ିଦେଲେ। ଆଶ୍ରମରେ ଛାଡ଼ିବା କିଛି ଦିନ ପରେ ପୁଅ ଗଲେ ବାପାଙ୍କୁ ଦେଖିବା ପାଇଁ। ଦେଖିଲେ ଆଶ୍ରମର ପରିଚାଳକଙ୍କ ସହିତ ବାପା ହସ ଖୁସିରେ ଫାଟି ପଡ଼ୁଛନ୍ତି। ପୁଅ ଦେଖି ଆଶ୍ଚର୍ଯ୍ୟ ହେଲେ। କିଛି ସମୟ ଠିଆ ହେଲା ପରେ ଆଶ୍ରମର ପରିଚାଳକ ସେଇ ବାଟ ଦେଇ ଯାଉଥିଲେ। ପୁଅ ପଚାରିଲେ, ଆପଣ କ'ଣ ବାପାଙ୍କୁ ଆଗରୁ ଜାଣିଥିଲେ? ପରିଚାଳକ କହିଲେ, ହଁ, ମୁଁ ବାପାଙ୍କୁ ବହୁତ ଦିନ ହେଲା ଜାଣିଛି। କାରଣ ଏଇ ଆଶ୍ରମରୁ ସେ ଗୋଟେ ଛୋଟ ପୁଅ ନେଇ ଲାଳନ ପାଳନ କରିବାକୁ ନେଇଥିଲେ। ଏଇ କଥା ଶୁଣି ପୁଅର ଗୋଡ଼ ତଳୁ ମାଟି ଖସିଗଲା। ଆଖିରୁ ଦୁଇ ଠୋପା ଲୁହ ଗଡ଼ି ଆସିଲା। ଆଉ ତାଙ୍କ ପାଟିରୁ ବାହାରି ଆସିଲା, ଏମିତି ବାପା ସମସ୍ତଙ୍କୁ ମିଳନ୍ତୁ, ଏମିତି ପୁଅ କାହାକୁ ନ ମିଳୁ। ଜୟ ଜଗନ୍ନାଥ।